ଆଣି ନାଲି ସହିତ ମସ୍ତି କରିବା ଛୁଆ ହେଉଛନ୍ତି ଆମ ଗାଁରେ ଅଛନ୍ତି। ଆପଣଙ୍କ ଗାଁରେ କ'ଣ ଅଛନ୍ତି? ମୁଁ ଯେତେବେଳେ ଛକିରେ ବସିଥିଲି, ଯାଇ କହିଲା, "ମା ଲୋ, ମୁଁ ବନ୍ଧୁକ ଆଣିବି।" ମୁଁ ତାକୁ ସଫା ସଫା ମନା କରିଦେଲି କି ନା, ତୁ ବନ୍ଧୁକ ଆଣିବୁନି। କହୁଛି, "ଦେଖନି ହାଇ, ସେ ଛୁଆ ଆଣିକିନି କେମିତି ଖେଳୁଛନ୍ତି, ମୁଁ ବି ଆଣି ଖେଳିବି।" ତାର ସେ ଗୋଟିଏ ଜିଦି କି ମୁଁ ବନ୍ଧୁକ ଆଣିବି। ମୁଁ କହିଲି, "ନା ନା, ତୁ ବନ୍ଧୁକ ଆଣିପାରିବୁନି।" କେମିତି ହେଉଛି ଦେଖୁନାହାନ୍ତି, ମୁହଁଟା ତାର ଖୋପଡ଼ା ଭଳିଆ ହେଇଛି। ହେଇକିନି ତା ବନ୍ଧୁକ ପାଇଁ ଏକା ଜିଦି ତାର, ବନ୍ଧୁକ ଆଣିବି। ଯେମିତି ମନା କଲି, କେମିତି କାନ୍ଦୁଛି। ତାପରେ ଯେମିତି ହଁ କହିଦେଲି, କେମିତି ମଟକ କଲି ମଟକ କଲି ଭଳି ଚାଲିକି ଯାଉଛି। ମୁଁ ତାର ଏଇ ଜିଦି ରଖିକିନି କ'ଣ ଠିକ୍ କଲି ନା ଭୁଲ କଲି, କମେଣ୍ଟରେ ନିଶ୍ଚିତ କହିବେ। ଚାଲନ୍ତୁ, ଦୋକାନ ଏବେ ଯିବା। ଦୋକାନ ଗଲାବେଳେ ତାର କେମିତି ଖୁସି, ନ କହିଲେ ନ ସରେ। ଖୁସି ଏତେ କି କହିଲେ ନ ସରେ। ବାଟରେ ଯାଉ ଯାଉ କିଛି ଲୋକ ଏଠି ଆମର ବସିକିନି ଲୁଡ଼ୁ ଖେଳୁଛନ୍ତି ରାସ୍ତାରେ। ଦୋକାନରେ ଚାହୁଁ ଚାହୁଁ ଆମେ ପହଞ୍ଚିଗଲୁ। ଦୋକାନ ଦିଦି କହିଲା ଭିତରେ ସେ ଦେଇଦେଲେ ଗୋଟେ ବନ୍ଧୁକ, ତା ସହିତ ତିନିଟି ଗୋଳି ଦେଇଦେଲେ। ଆମେ ନେଇକିନି ଘରକୁ ପଳେଇ ଆସିଲୁ। ତାପରେ କେତେ ଖୁସି ସେ ହେଇଯାଉଛି। ଏଠି ସେ ଫୁଟେଇବାର ମସ୍ତି କରିବାରେ ଲାଗିଗଲା। ତାର ଗୋଟେ ଭାଉଜ ଆସି ତା ସହିତ ଲାଗିଲେ। ସେ ଭାଉଜ ଲାଗିବା ଦେଖି ସେ ତାର ଖାଲି ଲାଜରେ ଇଆଡ଼େ ସିଆଡ଼େ ପଳେଇଲା। ଏଠି ଆମର ସୂରୁଜ ଆଉ ମାନେ ଡୁବିଲେଣି, ଅସ୍ତ ହେଲାଣି। କେତେ ସୁନ୍ଦର ଭ୍ୟୁଟା ଆମର ଏଠି, ବହୁତ ବଢ଼ିଆ ଦେଖାଯାଉଛି। ସନଲାଇଟ୍ ତ ପୁରା ବହୁତ ସୁନ୍ଦର ବି ଦେଖାଯାଉଛି। ସେ ନାଲି ସହିତ ମସ୍ତି କରି ଖେଳିବାରେ ଲାଗିଗଲା। ନାଲି ସହିତ ଖେଳୁ ଖେଳୁ ଦେଖିଲା ବେଳକୁ ନାଲିର ଯେଉଁ ହଜବେଣ୍ଡ, ତାଙ୍କ ସ୍ୱାମୀ, ସିଏ ଚାହିଁ ବସିଛନ୍ତି କି ଦେଖୁନାହାନ୍ତି, ଏତେ ମନ ଦୁଃଖରେ ବସିଛନ୍ତି କି ମନ ଦୁଃଖ କରିଦେଉ କି ତଳକୁ ମୁହଁ କରିଦେଉଛନ୍ତି କି ତାଙ୍କ ଆଡ଼ିକି ପୁଣି ତାଙ୍କ ସ୍ତ୍ରୀ ଆଡ଼ିକୁ ଅନଉଛନ୍ତି କି ତା ସହିତ ଖେଳୁଛି, ମୋ ସହିତ କାହିଁ ଖେଳୁନି, ମୋ ପାଖରେ ଆସିକି ଫୁଟଉନି ବନ୍ଧୁକ, ଏମିତି କହୁଛି। ବହୁତ ବଢ଼ିଆ ଭ୍ୟୁ ଆସିଛି, ଦେଖିପାରୁଥିବେ। ପୁରା ଏତେ ସନଲାଇଟ୍ଟା ଏତେ ସୁନ୍ଦର ଲାଗୁଛି। ସୂରୁଜ ଡୁବିବା ସମୟରେ ବହୁତ ସୁନ୍ଦର ବି ଲାଗୁଛି। ମୁଁ ରହିଲି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ।